ଓଡ଼ିଶାରେ କମୁଛି କଲରାପତରିଆ ବାଘଙ୍କ ସଂଖ୍ୟା। ଚିନ୍ତା ବଢ଼ାଇଲା ଏନ୍ଟିସିର ବା ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣର ଏହି ରିପୋର୍ଟ। 2018 ତୁଳନାରେ 2022ରେ କଲରାପତରିଆଙ୍କ ସଂଖ୍ୟା କମିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। 2018ରେ ରାଜ୍ୟରେ 760ଟି କଲରାପତରିଆ ବାଘ ଥିବାବେଳେ 2022ରେ ଏହି ସଂଖ୍ୟା 568କୁ ହ୍ରାସ ପାଇଛି। ଅର୍ଥାତ୍ 4 ବର୍ଷ ଭିତରେ 192ଟି କଲରାପତରିଆ ବାଘ ଉଭାନ ହୋଇଯାଇଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମନେପ୍ରାଣ ବିଶେଷଜ୍ଞ। ଅନ୍ୟପଟେ ସାରା ଦେଶରେ କିନ୍ତୁ କଲରାପତରିଆ ବାଘଙ୍କ ସଂଖ୍ୟା ବୃଦ୍ଧି ପାଇଛି। 2018ରେ ଦେଶରେ 12852ଟି କଲରାପତରିଆ ଥିବାବେଳେ 2022ରେ ଏହା 13874କୁ ବୃଦ୍ଧି ପାଇଛି। ଦେଶରେ ସର୍ବାଧିକ କଲରାପତରିଆ ମଧ୍ୟପ୍ରଦେଶରେ ରହିଛନ୍ତି, ସେଠାରେ 3907 କଲରାପତରିଆ ରହିଛନ୍ତି। ଏହାପରକୁ ମହାରାଷ୍ଟ୍ରରେ 1985, କର୍ଣ୍ଣାଟକରେ 1879 ଏବଂ ତାମିଲନାଡ଼ୁରେ 1070 କଲରାପତରିଆ ରହିଛନ୍ତି। ସେହିପରି ଅରୁଣାଚଳ ପ୍ରଦେଶରେ ସର୍ବନିମ୍ନ 42ଟି କଲରାପତରିଆ ବାଘ ରହିଛନ୍ତି। ତେବେ ମିଜୋରାମ ଏବଂ ନାଗାଲାଣ୍ଡରେ କଲରାପତରିଆ ନଥିବା ରିପୋର୍ଟରେ ଉଲ୍ଲେଖ ହୋଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।